ନମସ୍କାର, ଏମ୍ ଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା, ଏଭଳି ଏକ ନିଆରା ଉପାୟରେ ସିଂଟିଆର ସୁମନ କୁମାର ଜେନା ତାଙ୍କର ଜନ୍ମଦିନ ଅତିବାହିତ କରିଛନ୍ତି। ଏହା ଏକ ସମସ୍ତଙ୍କ ପାଇଁ ଗୋଟେ ପାଥେୟ। ସେ ତାଙ୍କର ଜନ୍ମଦିନକୁ ପାଳନ କରିଛନ୍ତି ନିଜର ରକ୍ତକୁ ଦାନ କରି ଏବଂ ଅକ୍ଷମ ବାଳକ ବାଳିକାମାନଙ୍କ ପାଖରେ। ତେବେ ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଜନ୍ମଦିନ, ବିବାହ ବାର୍ଷିକୀ ଏବଂ ଶ୍ରାଦ୍ଧ ବାର୍ଷିକୀକୁ ଆମୋଦ ପ୍ରମୋଦରେ ମନେଇଥାନ୍ତି। କିନ୍ତୁ କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସମାଜ ସେବାରେ ସର୍ବଦା ବ୍ୟସ୍ତ। ତେବେ ସିଂଟିଆର ସୁମନ କୁମାର ଜେନାଙ୍କର ଜନ୍ମଦିନ ପ୍ରଥମେ ସେ ବାରିପଦାରେ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଦେଲେ ଏବଂ ତାପରେ ରଘୁନାଥପୁର ସ୍ଥିତ ଦିବ୍ୟାଙ୍ଗମାନଙ୍କର ବିଦ୍ୟାଳୟରେ ଅତିବାହିତ କରିଥିଲେ। ତେବେ ତାଙ୍କୁ ମାନବ ଧର୍ମ ସେବା ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଏମ୍ ଏନ୍ ନ୍ୟୁଜ୍ ତରଫରୁ ତାଙ୍କୁ ବୃକ୍ଷ ଦେଇ ସମ୍ମାନ କରାଯାଇଥିଲା। ତେବେ ଏଇଭଳି ଆସନ୍ତୁ, ସମସ୍ତେ ମିଳିମିଶି କିଛି ନିଆରା ଉପାୟରେ ଜନ୍ମଦିନ ମାନିବା। ତେବେ ଯେଉଁମାନେ ଏଇ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରିବା, ଭଲ ଲାଗିଲେ ଲାଇକ୍ କରିବା ଏବଂ ଅନ୍ୟମାନଙ୍କୁ ସେୟାର କରିବା। ଆସନ୍ତୁ ଦେଖିବା, ସେ କିଭଳି ତାଙ୍କର ଜନ୍ମଦିନ ପାଳନ କଲେ ଏବଂ ତାଙ୍କର ମତ କ'ଣ ଥିଲା। ସ୍କିପ୍ ନକରି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ। ଜୟ ଜଗନ୍ନାଥ। ସାର୍, ଆପଣଙ୍କ ପରିଚୟଟା? ସୁମନ କୁମାର ଜେନା। କ'ଣ ସାର୍, ଆଜି? ବାପା ଭକ୍ତବନ୍ଧୁ ଜେନା, ଗ୍ରାମ ସିଂଟିଆ, ବ୍ଲକ ବଡ଼ସାହି। ତେବେ ଆଜି ଆପଣଙ୍କର ଯୋଉ ଜନ୍ମଦିନରେ ଆପଣ ରକ୍ତଦାନ କଲେ, ଇଏ ତ ବହୁତ ବଡ ଗୋଟେ ମହତ୍ଵ କାମ। ତା ସହିତ ଆଜି ଆମେ ଦେଖିଲୁ, ଦୁଇ ଦୁଇଟି ଅନୁଷ୍ଠାନରେ ଆସିକି ଆପଣ ପିଲାମାନଙ୍କୁ ବା ପିଲାମାନଙ୍କ ସହିତ ଆପଣ ଜନ୍ମଦିନ ସେୟାର କଲେ। ତେବେ କେମିତି ଫିଲ୍ ହେଲା ପିଲାମାନଙ୍କ ସହିତ ଜନ୍ମଦିନଟା ସେୟାର କଲେ? କୌଣସି ବର୍ଷ ତ ଏମିତି ପିଲାମାନଙ୍କ ସାଙ୍ଗରେ ସେଲିବ୍ରେସନ କରିନଥାଏ, କିନ୍ତୁ ଏ ବର୍ଷ ଯୋଉ ଦୁଇଟା ଅନୁଷ୍ଠାନରେ ଆସିକି ପିଲାମାନଙ୍କ ସାଙ୍ଗରେ ଯୋଉ ସେଲିବ୍ରେସନ କଲି, ବହୁତ ନିଜକୁ ଗର୍ବ ଅନୁଭବ ହଉଛି କି ପିଲାମାନଙ୍କ ସାଙ୍ଗରେ ଆସିକି ଏମିତି ସମୟ ବିତେଇବା ଭଲ ଭଲ ଲାଗିଲା ମତେ ଆଉ। ପିଲାମାନଙ୍କ ମୁହଁରେ କେମିତି ହସ ଫୁଟିଛି ଆପଣ ଦେଖିଲେ? ନା, ପିଲାମାନେ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି ସେମାନେ। ତେବେ ସମାଜକୁ କଣ ବାର୍ତ୍ତା ଦେବେ? ସମାଜକୁ ବାର୍ତ୍ତା ଦେବା କହିଲେ, ଆମେ ଏମିତି ଛୋଟ ଛୋଟ ଭିନ୍ନକ୍ଷମ ପିଲାମାନଙ୍କ ସାଙ୍ଗରେ ଏମିତି ଯଦି ନିଜର ଖୁସିକୁ କିଛି ସେୟାର କରିବା, ନିଜକୁ ବି ଠିକ୍ ଠାକ୍ ଲାଗିବ ଏବଂ ପିଲାମାନେ ବି ଖୁସି ରହିବେ। ନିଜକୁ ବହୁତ ଖୁସି ଅନୁଭବ ହବ ଆଉ। ତେବେ ସମସ୍ତେ ତାଙ୍କର ଏଇଭଳି ଜନ୍ମଦିନ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଏଇଭଳି ଯେକୌଣସି ଆଶ୍ରମ, ଯଥା ଅନାଥ ଆଶ୍ରମ ହଉ ବା ହ୍ୟାଣ୍ଡିକ୍ୟାପ୍ ହଉ ବା ଏଇଭଳି ଅନୁଷ୍ଠାନ ଗୁଡ଼ିକରେ ଯଦି ଅତିବାହିତ କରନ୍ତି, ତେବେ ନିଜ ସହିତ ପିଲାମାନେ ମଧ୍ୟ ବହୁତ ଖୁସି ବହୁତ ଖୁସି ହେବେ। ତେବେ ଶେଷ କଥା, ଏଇ ଯୋଉ ରକ୍ତଦାନ, ଏହା ଆପଣ କେବେରୁ ଦଉଛନ୍ତି ରକ୍ତ? ସେମିତି ତ ଠିକ୍ ମନେ ନାହିଁ, ତଥାପି ଅନେକ ଥର ଦେଇ ସାରିଲିଣି। ତେବେ ରକ୍ତଦାନ ଯୋଉ କରାଯାଉଛି, ତା ବିଷୟରେ ଟିକେ ଆପଣ ଜଣେଇବେ, କାହିଁକି ଆପଣ ଜନ୍ମଦିନକୁ ରକ୍ତଦାନ କେନ୍ଦ୍ରରେ ବା ରକ୍ତଦାନରେ ପରିଣତ କଲେ? ସେଇଟା ନିଜର ଗୋଟେ ମନେ ରହିବ ଯେ ମୋ ଜନ୍ମଦିନରେ ମୁଁ ଡୋନେଟ୍ କରିଥିଲି ବୋଲି ଆଉ। ଅନ୍ୟମାନେ ବି ଉତ୍ସାହିତ ଅନ୍ୟମାନେ ବି ହେବେ। ଉତ୍ସାହିତ ହେବେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟ? ନିରୋଜ କୁମାର ପଥାଳ, ରକ୍ତଦାତା। ତେବେ ଆଜି ଆମେ ଦେଖୁଛୁ ଗୋଟେ ଅନୁଷ୍ଠାନଟା, ଆଜି ଜଣେ ଭାଇଙ୍କର ଆଜି ଜନ୍ମଦିନ ପାଳନ କଲେ, ପିଲାମାନଙ୍କ ସହିତ ମିଶିକି କେକ୍ କାଟିଲେ, ପିଲାମାନେ ମଧ୍ୟ କେକ୍ କାଟିଲେ। କାହିଁକି ଏଇଭଳି ସବୁ ଚିନ୍ତାଧାରା ଆପଣମାନଙ୍କ ଭିତରେ ଆସିଥାଏ? ଦେଖନ୍ତୁ, ମୁଁ ତ ସବୁବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥାଏ ଯେ ନିଜର ଜନ୍ମଦିନ, ବିବାହ ବାର୍ଷିକ, ଯେକୌଣସି ଶୁଭ କର୍ମ ରକ୍ତଦାନ ଦେଇକି ତିନି ତିନିଟି ଜୀବନ ବଞ୍ଚେଇବା, ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା ଗଛଟିଏ ଲଗେଇବା ମାଟି ମା ପାଇଁ। ତୃତୀୟରେ ହେଲା ଯୋଉ ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଅସହାୟ ପିଲାମାନେ ଅଛନ୍ତି, ବୃଦ୍ଧାଶ୍ରମ ଅଛି, ସେଇଠି ଆମେ ନିଜର ଖୁସିଟିକୁ ବାଣ୍ଟିବା। ନିଜ ଖୁସିଟିକୁ ସେମାନଙ୍କ ସହିତ ସେୟାର କଲେ ସେମାନେ ମଧ୍ୟ ଖୁସି ଅନୁଭବ କରିବେ ଏବଂ ଆମକୁ ମଧ୍ୟ ଖୁସି ଲାଗିବ। ଦର୍ଶକଙ୍କୁ କଣ କହିବେ? ଦର୍ଶକକୁ ଏହା କହିବି, ନିଜ ଜନ୍ମଦିନରେ ଆସନ୍ତୁ, ବହୁତ ଆଡମ୍ବରରେ ନ କରି ସମାଜ ପାଇଁ ନିଜର ରକ୍ତଦାନ କରନ୍ତୁ, ଗଛଟିଏ ଲଗାନ୍ତୁ ଏବଂ ଅନାଥ ଆଶ୍ରମରେ ଏଇ ଜନ୍ମଦିନକୁ ପାଳନ କରନ୍ତୁ। ପିଲାମାନଙ୍କର ମନୋଭାବ କେମିତି ଆପଣ ଦେଖୁଛନ୍ତି? ପିଲାମାନେ ବହୁତ ଖୁସି ଅଛନ୍ତି। ସୁମନ ଭାଇ ଯୋଉ ଆଜି କେକ୍ କାଟିକି ପିଲାମାନଙ୍କୁ ଖୁଆଇଲେ ଏବଂ ତାଙ୍କର ଯୋଉ ଟିଫିନ ବାଣ୍ଟିଲେ ତାଙ୍କ ଜନ୍ମଦିନରେ ପିଲାମାନଙ୍କୁ ଏବଂ ଚକୋଲେଟ ବାଣ୍ଟିଲେ, ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ଏଇ ଯୋଉ ଜନ୍ମଦିନ, ଏଇଟା ଗୋଟେ ନିଆରା ଜନ୍ମଦିନ ଭାବରେ ପରିଗଣିତ ହେଲା। ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।